ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ଭୁବନପୁର ମଧ୍ୟ ଉନ୍ନତି ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ଫୁଲ ଫଳ ଔଷଧୀୟ ଚାରାମାନ ରୋପଣ କରାଯାଇଛି। ଆଜି ବିଶ୍ୱ ପରିବେଶ ଦିବସ, ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆୟୋଜିତ ଚାରା ଗଛ ରୋପଣ ନେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟକ ଡାକ୍ତର ନିହାର ରଞ୍ଜନ କର ସର୍ବପ୍ରଥମେ ଚାରା ଗଛ ରୋପଣ କରି ଉଦ୍ଘାଟନ କରିଥିଲେ। ପରେ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଳମଣି ରଣାଙ୍କ ସଭାପତିତ୍ୱରେ କରୋନା କଟକଣା ସହ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାହ୍ନୁଶରଣ ସାହୁ, ମୁଖ୍ୟ ବକ୍ତା ସମାଜସେବୀ ତଥା ସମାଜ ପ୍ରତିନିଧି ବସନ୍ତ କୁମାର ନାୟକ, ସମ୍ମାନିତ ବକ୍ତା ସାମ୍ବାଦିକ ପ୍ରବୋଧ କୁମାର ମିଶ୍ର, ସମ୍ମାନିତ ଅତିଥି ସାମାଜିକ କର୍ମୀ ତଥା ସାମ୍ବାଦିକ ମାନସ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ, ପରିବେଶ ଏବଂ ମାନବ ସମାଜ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ପରିବେଶକୁ ବାଦ ଦେଇ ମାନବ ସମାଜ ତିଷ୍ଠି ପାରିବ ନାହିଁ ବୋଲି ଉଦ୍ବୋଧନ ଦେଇଥିଲେ। ତେଣୁ ଏଥିପ୍ରତି ସମସ୍ତେ ସଜାଗ ରହିବା ଉଚିତ ବୋଲି ମତବ୍ୟକ୍ତ ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସଞ୍ଜୟ କୁମାର ସାହୁ, ଶିକ୍ଷକ ହାରିବନ୍ଧୁ ଦାସ, ସାମ୍ବାଦିକ ଅରୂପ କୁମାର ନାୟକ, ସୁଶାନ୍ତ କୁମାର ଗୋଛାର, ସୁବ୍ରତ କୁମାର ମଲ୍ଲିକ, ମୃତ୍ୟୁଞ୍ଜୟ ସାହୁ, ଆଇନଜୀବୀ ଶକ୍ତିପ୍ରସାଦ ମହାପାତ୍ର ସମେତ ସ୍ୱେଚ୍ଛାସେବୀ କାର୍ତ୍ତିକ ଚନ୍ଦ୍ର ଜେନା, ଜ୍ୟୋତ୍ସ୍ନାରାଣୀ ବେହେରା, ପ୍ରଶାନ୍ତ କୁମାର ନାୟକ, ରାକେଶ ମହାପାତ୍ର, ଦେବୀ କୁମାର ନାୟକ, ସାଇ ଶୁଭ ସାମଲ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଗୋଟିଏ ଗୋଟିଏ ଚାରା ଗଛ ରୋପଣ କରିଥିଲେ। ସର୍ବଶେଷରେ ଅନୁଷ୍ଠାନର ଉପସଭାପତି ଶିକ୍ଷକ ପ୍ରକାଶ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।